ସକାଳୁ ଆଜି ପୁଅକୁ ଟିକେ ବନ୍ଦା ବନ୍ଦା କରିଦେଇଥିଲି। ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ପ୍ରଥମାଷ୍ଟମୀ, ଘରର ବଡ଼ ପିଲାମାନେ ସକାଳୁ ତାଙ୍କୁ ଆଗ ନୂଆ ଡ୍ରେସ୍ ପିନ୍ଧି ହଳଦୀପତ୍ର ପିଠା ଖାଇବା କଥା। ମୁଁ ମଧ୍ୟ ଛେନାପୁର ଦେଇ ହଳଦୀପତ୍ର ପିଠା ବନେଇ ଦେଇଥିଲି ଓ ପୁଅକୁ ବନ୍ଦା ବନ୍ଦା କରି ହଳଦୀପତ୍ର ପିଠା ସହିତ ମିଠା ମଧ୍ୟ ଖୁଆଇ ଦେଇଥିଲି। ପୁଅ ସମସ୍ତଙ୍କୁ ପ୍ରଣାମ କରିଥିଲା। ତାପରେ ସବୁ ପ୍ରକାର ପିଠା କରି ସମସ୍ତେ ବାଢ଼ି ଖାଇ ଦେଇଥିଲୁ। ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଭାରି ଖୁସି ହେଉଛି। ବୋଉ ମଧ୍ୟ ଖାଇବାରେ ଲାଗିଛନ୍ତି। ମୋ ଝିଅର ତ ସବୁବେଳେ ରଜ ଆଉ ଘରେ ତ ସବୁବେଳେ ଦୋଳି ଲାଗିଥାଏ। ମୋ ଝିଅ ସବୁବେଳେ ଦୋଳି ଝୁଲୁଥାଏ। ଆଜି ଯେହେତୁ ବୁଧବାର ଥିଲା, ଘରକୁ ଆଜି ମଟନ୍ଟେ ଆସିଥିଲା। ମଟନ୍ଟାକୁ କଷି କଷି ଲାଲ ଲାଲ ଡଟ ପୁରା ମଟନ୍ ତରକାରୀଟେ ବନେଇଦେଲି। ସମସ୍ତଙ୍କୁ ବାଢ଼ି ବୁଢ଼ି ଦେଇ ନିଜେ ମଧ୍ୟ ଖାଇଦେଲି। ଆହା, ମଟନ୍ ତରକାରୀ ଟିକେ ଟେଷ୍ଟି ଲାଗୁଥିଲା ସତରେ ସାଙ୍ଗମାନେ। ଯେହେତୁ ସ୍ୱାମୀ ଓ ପୁଅ ପରୁଆ, ସେ ମଧ୍ୟ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି ଓ ଝିଅକୁ ଗାଡ଼ିରେ ବୁଲେଇ ସ୍ୱାମୀ ଡ୍ୟୁଟି ଯାଉଛନ୍ତି। ରାତିରେ ଖାଇଥିଲୁ ଚକୁଳି ପିଠାକୁ ମଟନ୍ ତରକାରୀ ଓ ମିଠା ମିଶେଇ ଖାଇଦେଲୁ।